Good morning Odisha. ଆଜି ହେଉଛି 15 ମଇ, ଯାହାକି ଶୁକ୍ରବାରର 10ଟି ବଡ଼ ଖବର। ଆଶା କରୁଛି କି ସବୁ ଖବର ରଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏକରେ ଅଛି, ପ୍ରବାସୀ ଶ୍ରମିକଙ୍କୁ ମିଳିବ 2 ମାସ ମାଗଣା ଖାଦ୍ୟ, ଭଡ଼ା ଘର ଯୋଜନା। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଦେଶର ପ୍ରବାସୀ ଶ୍ରମିକ, ରାସ୍ତାକଡ଼ ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ, ଛୋଟ କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନା ଘୋଷଣା କରିଛନ୍ତି। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3500 କୋଟି ଟଙ୍କାର ବ୍ୟବରାଦ୍ଦ କରାଯାଇ ସୂଚନା ଦେଇଛନ୍ତି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ପ୍ରତି ବ୍ୟକ୍ତି ମାସକୁ 5 କିଲୋ ଚାଉଳ ବା ଗହମ ଓ 1 କିଲୋ ଡାଲି ମିଳିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରେସନ କାର୍ଡ଼ ଦେବାକୁ ପଡ଼ିବ ନାହିଁ। ତାପରେ ଦୁଇରେ ଅଛି, ପ୍ରବାସୀ ଶ୍ରମିକ ପାଇଁ ଘର ଭଡ଼ା ଯୋଜନା। ପ୍ରବାସୀ ଶ୍ରମିକ ରହିବା ପାଇଁ ଘର ଭଡ଼ା ଯୋଜନା ଆରମ୍ଭ। ସୁଲଭ ଦରରେ ଘର ଭଡ଼ା ଯୋଗାଣ ନେଇ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁଲଭ ଭଡ଼ା ଘର ମିଳିବ। 15 ହଜାରରୁ କମ୍ ଋଣ ଥିବା ଲୋକମାନଙ୍କୁ 2% ସୁଧ ଛାଡ଼ କରାଯିବ। 3 କୋଟି ଋଣ ଗ୍ରାହୀମାନଙ୍କୁ 1500 କୋଟିର ରିହାତି ମିଳିବ। ସେହିପରି ରାସ୍ତାକଡ଼ର ଦୋକାନୀଙ୍କ ପାଇଁ 5000 କୋଟି ଟଙ୍କା ଘୋଷଣା କରାଯାଇଛି। ପ୍ରତି ଦୋକାନୀକୁ 10,000 ଟଙ୍କା ଋଣ ପର୍ଯ୍ୟନ୍ତ ଋଣ ମିଳିବ। ଏହାଦ୍ୱାରା ଦେଶରେ ପ୍ରାୟ 50 ଲକ୍ଷ ଦୋକାନୀ ଲାଭବାନ ହୋଇପାରିବେ। ମଧ୍ୟବିତ୍ତ ଗୃହ ନିର୍ମାଣ ସୁବିଧା ପାଇଁ କ୍ରେଡ଼ିଟ୍ ଲିଙ୍କ ସବସିଡ଼ିରେ ବୃଦ୍ଧି କରାଯାଇଛି। ତିନିରେ, ଚାଷୀଙ୍କ ପାଇଁ 2 ଲକ୍ଷ କୋଟିର ସୁଲଭ ଋଣ ଯୋଜନା। କ୍ଷୁଦ୍ର ଓ ମାନ ଚାଷୀଙ୍କ ପାଇଁ 30,000 ଟଙ୍କାର ସ୍କିମ୍। ଲକଡାଉନ୍ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର କୃଷକ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ କେତେକ ସ୍କିମ୍ ଘୋଷଣା କରିଛନ୍ତି। ସେହି ସ୍କିମ୍ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀଙ୍କୁ 2 ଲକ୍ଷ କୋଟି ସୁଲଭ ଋଣ ସହାୟତା ପ୍ରଦାନ କରାଯିବ। ମତ୍ସ୍ୟଚାଷୀ ଓ ପଶୁପାଳକମାନେ ମଧ୍ୟ ଏହି ସ୍କିମ୍ ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ଚାଷୀମାନେ କମ୍ ସୁଧରେ ବ୍ୟାଙ୍କ ଋଣ ପାଇପାରିବେ। ଏହି ସ୍କିମ୍ ଦ୍ୱାରା 2 ଲକ୍ଷ 5 କୋଟି କୃଷକ ଉପକୃତ ହେବେ। ଏହାଛଡ଼ା ଦେଶରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ମଧ୍ୟ ସହାୟତା ପାଇଁ ଅର୍ଥ ନିର୍ମଳା ସୀତାରମଣ 30,000 କୋଟି ଟଙ୍କାର ଏକ ସ୍କିମ୍ ଘୋଷଣା କରିଛନ୍ତି। ଚାରିରେ, ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ ନିଯୁକ୍ତି ଦିଆଯିବ। ଆତ୍ମନିର୍ଭର ଭାରତର ଅଭିଯାନ ଜରିଆରେ କେନ୍ଦ୍ର ସରକାରଙ୍କ ଶ୍ରମିକ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। ପ୍ରବାସୀ ଶ୍ରମିକ ପାଇଁ ସମସ୍ୟା ଚିନ୍ତାଜନକ। ସେମାନଙ୍କ ଦୈନିକ ପାରିଶ୍ରମିକ ହାରାହାରି 202 ଟଙ୍କା ରଖାଯାଇଛି। ଯେଉଁ ପ୍ରବାସୀ ଶ୍ରମିକ ଗାଁକୁ ଫେରିଛନ୍ତି, ସେମାନଙ୍କୁ ମନରେଗା ଯୋଜନା ଜରିଆରେ କାମ ଦିଆଯିବ। ମନରେଗା ଯୋଜନା ଜରିଆରେ ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟରେ କାମ ଯୋଗାଇ ଦିଆଯିବା ପାଇଁ ଏଥିପାଇଁ 10,000 କୋଟି ଟଙ୍କାର ସହାୟ ସରକାର ବ୍ୟବସ୍ଥା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଖର୍ଚ୍ଚ କରାଯିବ। ପାଞ୍ଚରେ, ଦେଶରେ ଆରୋଗ୍ୟ ହାର 33.63% ବୃଦ୍ଧି ହୋଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1849 ଜଣ ମହାମାରୀ ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଫଳରେ କୋଭିଡ଼-19 ସଂକ୍ରମିତ ଆରୋଗ୍ୟ ହାର 33.63କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ 26,235 ଜଣ ସଂକ୍ରମିତ ବ୍ୟକ୍ତି ଆରୋଗ୍ୟ ଲାଭ କରିଛନ୍ତି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ଭିତରେ ଆହୁରି 722 ଜଣ ଲୋକ ଭୂତାଣୁ ସଂକ୍ରମିତ ହେବାର ଜଣାପଡ଼ିବା ପରେ ଏବେ ମୋଟ ସଂକ୍ରମିତ ସଂଖ୍ୟା 78,003ରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ଦେଶରେ 134 ମହାମାରୀ ସଂକ୍ରମିତ ମୃତ୍ୟୁ ଘଟିଛି। ଫଳରେ ଦେଶରେ ଏପର୍ଯ୍ୟନ୍ତ ଭୂତାଣୁ ସଂକ୍ରମଣରେ 2549 ଜଣଙ୍କ ମୃତ୍ୟୁ ଘଟିଛି। ଛଅରେ, 10 ଲକ୍ଷ ପ୍ରବାସୀ ଘରକୁ ଗଲେଣି ଅର୍ଥମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷ ପ୍ରବାସୀ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଫେରିଛନ୍ତି। ଏପର୍ଯ୍ୟନ୍ତ ରେଲୱେ 806ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଲାଣି। ୟୁପିରେ ସର୍ବାଧିକ 387ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ ଯାଇଛି ବେଳେ ବିହାରକୁ 204 ଏବଂ ମଧ୍ୟପ୍ରଦେଶକୁ 67ଟି ଟ୍ରେନ୍ ଯାଇଛି। ପ୍ରବାସୀଙ୍କୁ ସେମାନଙ୍କ ଘରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିଛି। ଏପର୍ଯ୍ୟନ୍ତ ସୂଚନା ନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସାତରେ, ମହାମାରୀ ମୁକାବିଲା ପାଇଁ ସରପଞ୍ଚଙ୍କ ପାଇଁ 50 ଲକ୍ଷ। ସଂକ୍ରମଣ ରୋକିବା ପାଇଁ କ୍ଷେତ୍ରରେ ଆଗଧାଡ଼ିରେ କାର୍ଯ୍ୟ କରୁଥିବା ଡାକ୍ତର, ଶ୍ରମିକ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ରାଜ୍ୟ ସରକାରଙ୍କ 50 ଲକ୍ଷ ଟଙ୍କା ସହାୟତା ଦେବାକୁ ପୂର୍ବରୁ ଘୋଷଣା କରିଛି। ଏବେ ସରପଞ୍ଚଙ୍କୁ ମଧ୍ୟ ଏହି ତାଲିକାରେ ସାମିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ତୃଣମୂଳ ସ୍ତରରେ ମହାମାରୀ ମୁକାବିଲା ପାଇଁ ସରପଞ୍ଚ ଅସ୍ଥାୟୀ ଚିକିତ୍ସା ଶିବିର, କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅନ୍ୟ କୋଭିଡ୍ ସୁବିଧାଗୁଡ଼ିକରେ ସୁପରିଚାଳନା ଉତ୍ସର୍ଗୀକୃତ ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ସେମାନେ ଆମ ଆଗଧାଡ଼ିର ଯୋଦ୍ଧା। ସେମାନଙ୍କୁ ପରିବାର ହିତ ପାଇଁ ପୂର୍ବରୁ ଘୋଷିତ 50 ଲକ୍ଷ ଟଙ୍କା ସହାୟତାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 8ରେ ବିମାନ ଉଡ଼ାଣକୁ ନେଇ ଯାତ୍ରୀ ଓ ବିମାନ କମ୍ପାନୀ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ବଦଳିଛି ଏହିସବୁ ନିୟମ। ଦେଶରେ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଏ ନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। ସରକାର ବିଚାର କରୁଥିବା ପ୍ରସ୍ତାବ ମଧ୍ୟରେ ରହିଛି କ୍ୟାବିନ୍ ଲଗେଜ୍ ନେବା ଏବଂ 80 ବର୍ଷରୁ ଅଧିକ ବୟସ୍କ ଯାତ୍ରୀଙ୍କୁ ଉଡ଼ାଣ ପାଇଁ ଅନୁମତି ନ ଦେବାକୁ ବାରଣ କରାଯାଇଛି। 9ରେ କ'ଣ ସବୁ ନିୟମ ବଦଳିଛି, ଆସନ୍ତୁ ନଜର ପକାଇବା। 1ରେ ସାମାଜିକ ଦୂରତା ନିୟମକୁ ପାଳନ କରାଯାଇଛି। ବିମାନ ଥିବା ମଝି ସିଟ୍କୁ ଖାଲି ରଖାଯାଇଛି। 2ରେ ଟର୍ମିନାଲ ଫାଟକରେ ଭିଡ଼କୁ କମ୍ କରିବା ପାଇଁ ଯାତ୍ରୀଙ୍କୁ ଆଇଡି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ ନାହିଁ। ତାପରେ ଅଛି ବାତ୍ୟା ଆଶଙ୍କା, ଆଡଭାଇଜରି ଜାରି କଲା ରାଜ୍ୟ କୃଷି ବିଭାଗ। ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଓଡ଼ିଶାରେ ବାତ୍ୟା ହେବାର ଆଶଙ୍କା କରି ରାଜ୍ୟ କୃଷକ ବିଭାଗ ପକ୍ଷରୁ ଚାଷୀମାନଙ୍କ ନିମନ୍ତେ ଗୁରୁବାର ଆଡଭାଇଜରି ଜାରି ହୋଇଛି। ବିଶେଷ କରି ବାତ୍ୟା ପ୍ରଭାବ ରାଜ୍ୟର 7ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। କୃଷି ନିର୍ଦ୍ଦେଶକ ପକ୍ଷରୁ ଜାରି ଆଡଭାଇଜରି ଅନୁସାରେ ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟା ରୂପରେ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାରେ ମଧ୍ୟମ ପ୍ରବଳ ବର୍ଷା ହେବାର, ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି।